ନାଉନ୍ କୁ ଆମେ ଓଡ଼ିଆରେ ବିଶେଷ କହିବା। ଏହି ଦୁନିଆରେ ଯାହା ବି ବସ୍ତୁ ଅଛି ସେସବୁକୁ ଆମେ ନାଉନ୍ କହିପାରିବା। ଏହା ଛଡ଼ା ଏମିତି ବି କିଛି ଜିନିଷ ଅଛି ନା ଛୁଇଁ ପାରୁଛେ ନା ଦେଖିପାରୁଛେ, କେବଳ ଆମେ କ'ଣ ଅନୁଭବ କରିପାରୁଛେ। ନାଉନ୍ ହେଉଛି ଏମିତିକି ଜିନିଷ, ଯେକୌଣସି ଜିନିଷ ବା ବସ୍ତୁର ନେମ୍କୁ ଆମେ ନାଉନ୍ କହିପାରିବା। ନାଉନ୍ ଇଜ୍ ଏ ନେମିଂ ୱାର୍ଡ଼। ନାଉନ୍ ସବୁ ଆମେ ଯେଉଁ ଜିନିଷ ଦେଖୁଛୁ ସେ ବି ଗୋଟେ ଗୋଟେ ନାଉନ୍, ଯାହାକୁ ଅନୁଭବ କରିପାରୁଛୁ ସେ ବି ଗୋଟେ ଗୋଟେ ନାଉନ୍। ଯେମିତିକି ହନେଷ୍ଟି, ସାଧୁତା, ଡିସ୍ହନେଷ୍ଟି, ବେଇମାନି, ଗୁଡନେସ୍, ଉତ୍ତମତା, ଇଣ୍ଟେଲିଜେନ୍ସ, ବୁଦ୍ଧିମାନ, ଏୟାର, ବାୟୁ, ସ୍ମେଲ୍, ପ୍ରୋଭେଣ୍ଟ, ଦାରିଦ୍ର, ରିଚନେସ୍, ଧନ, ଏମିତି ବହୁତ ପ୍ରକାର ନେମ୍କୁ ଆମେ କ'ଣ କହିପାରିବା, ବସ୍ତୁ ବା ଜିନିଷର ନେମ୍କୁ ଆମେ ଗୋଟେ ଗୋଟେ ନାଉନ୍ କହିପାରିବା। ଏବେ ଆମେ ଜାଣିବା ଟାଇପ୍ସ ଅଫ୍ ନାଉନ୍। ସାଧାରଣତଃ 5 ଭାବରେ ବ୍ୟକ୍ତ କରାଯାଇଛି ନାଉନ୍କୁ: ପ୍ରପର୍ ନାଉନ୍, ବ୍ୟକ୍ତିବାଚକ, କମନ୍ ନାଉନ୍, ଜାତିବାଚକ, କଲେକ୍ଟିଭ୍ ନାଉନ୍, ସମୂହବାଚକ, ମେଟେରିଆଲ୍ ନାଉନ୍, ବସ୍ତୁବାଚକ, ଆବଷ୍ଟ୍ରାକ୍ଟ ନାଉନ୍, ଭାବବାଚକ। ଏବେ ଆମେ ଫାର୍ଷ୍ଟ 1 ପ୍ରପର୍ ନାଉନ୍ ବା ବ୍ୟକ୍ତିବାଚକର ଡିଟେଲ୍ସରେ ଆମେ ଜାଣିବା। ପ୍ରପର୍ ନାଉନ୍ 1 ବ୍ୟକ୍ତିବାଚକ। ଦ ନେମ୍ ଅଫ୍ ପର୍ଟିକୁଲାର ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗ୍ ଇଜ୍ ନୋନ୍ ଆଜ୍ ଏ ପ୍ରପର୍ ନାଉନ୍। ଏହାର ମାନେ କ'ଣ କହୁଛି? କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ବା ବ୍ୟକ୍ତି, ସ୍ଥାନ ଆଦିର ବ୍ୟକ୍ତିବାଚକ ବିଶେଷ କହନ୍ତି। ଏକ୍ଜାମ୍ପଲ୍: ରାହୁଲ, ଇଣ୍ଡିଆ, ପୁରୀ। ବ୍ୟକ୍ତିର ସ୍ଥାନକୁ ଆମେ କହିପାରିବା କ'ଣ? ବ୍ୟକ୍ତିବାଚକ ବିଶେଷ। ସେମିତି ସେକେଣ୍ଡ କମନ୍ ନାଉନ୍ ବା ଜାତିବାଚକ। ଦ ନେମ୍ ଅଫ୍ ସ୍ପେସିଫିକ୍ ପର୍ସନ୍, ପ୍ଲେସ୍ ଅର୍ ଏ ଥିଙ୍ଗ୍ ଇଜ୍ କଲ୍ଡ କମନ୍ ନାଉନ୍। ଏହାର ମାନେ କହୁଛି ଯେ କୌଣସି ନାଉନ୍ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସ୍ଥାନ ନୁହେଁ, ବରଂ ତାର ପୁରା ଜାତିକୁ ବୁଝାଇଥାଏ, ତାକୁ ଆମେ କହିପାରିବା ଜାତିବାଚକ। ଏକ୍ଜାମ୍ପଲ୍ ଯେମିତି ସ୍କୁଲ, ଗାର୍ଲ, ବୟ, ସିଟି, ଚେୟାର, ଇଟିସି, ଏକ୍ସଟ୍ରା। ଯେକୌଣସି ଜାତିର ସମୂହକୁ ଆମେ କହିପାରିବା ଜାତିବାଚକ ବିଶେଷ। ଥାର୍ଡ କଲେକ୍ଟିଭ୍ ନାଉନ୍ ସମୂହବାଚକ। ନାଉନ୍ ଦ୍ୟାଟ୍ ରେଫର୍ସ ଟୁ ଗ୍ରୁପ୍ ଅଫ୍ ଆନିମଲ୍, ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗ୍। କୌଣସି ଗୋଟିଏ ପ୍ରକାରର ବ୍ୟକ୍ତି ବା ବସ୍ତୁର ସମୂହକୁ କଲେକ୍ଟିଭ୍ ନାଉନ୍ କୁହନ୍ତି। ଏକ୍ଜାମ୍ପଲ୍ ନେବା କ୍ଲାସ୍, ପୁରା ସମୂହକୁ ବୁଝାଉଛି, ଶ୍ରେଣୀ, କ୍ରୋଡ଼, ଭିଡ଼, ପୁରା ଭିଡ଼ଟା ବି ବହୁତ ଗ୍ରୁପ୍। ବୁଞ୍ଜ, ଗଛ ବି ସବୁ ଗୁଚ୍ଛ ହେଇକି ସବୁ ଜିନିଷ ରହିଥିଲେ ସେ ବି ସମୂହକୁ ବୁଝାଏ, ପୁରା ଗ୍ରୁପ୍ଟାକୁ ବୁଝାଏ। ଫୋର୍ଥ ଆମେ ଜାଣିବା ମେଟେରିଆଲ୍ ନାଉନ୍ ବସ୍ତୁବାଚକ। ଯେଉଁ ବସ୍ତୁକୁ ମପାଯାଏ ବା ଓଜନ କରାଯାଏ, ଗୋଟି ଗୋଟି କରି ଗଣି ପାରୁନଥାଏ, ଏହା ଆମେ କ'ଣ ଏକ୍ଜାମ୍ପଲ୍ ଆମେ ନେଇପାରିବା ଯେ ପେଟ୍ରୋଲ, ସୁଗାର, ରାଇସ୍, ଗୋଲ୍ଡ, ଇଟିସି। ଆମେ ଏହାକୁ ଏକ୍ଜାମ୍ପଲ୍ସ ନେଇପାରିବା। ଆକୁ ବୁଝିବା କେମିତି? ଆମେ କ'ଣ ସୁଗାରକୁ ଗଣି ପାରୁଛେ ନା ଅଏଲ୍କୁ ଗଣି ପାରୁଛେ ନା ପେଟ୍ରୋଲକୁ ଗଣି ପାରୁଛେ? କିଛି ବି ଜିନିଷ ଗଣି ପାରୁନେ। ଯେଉଁ ଜିନିଷକୁ ଆମେ ଗଣି ପାରୁନା ଆମେ ତାକୁ କ'ଣ କହିପାରିବା? ତାକୁ ଆମେ କହିପାରିବା ବସ୍ତୁବାଚକ। ଆବଷ୍ଟ୍ରାକ୍ଟ ନାଉନ୍ ଭାବବାଚକ। ଦ୍ୟାଟ୍ କ୍ୟାନ୍ ଓନ୍ଲି ବି ଫିଲ୍ଡ ଆଣ୍ଡ କ୍ୟାନ୍ ନଟ୍ ବି ସିନ୍ ଅର୍ ଟଚେଡ୍। ଏଇଟା କ'ଣ? ଭାବକୁ ବୁଝେଇବାକୁ ଆମେ କ'ଣ କହିପାରିବା? ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି ଏକ୍ଜାମ୍ପଲ୍ ହନେଷ୍ଟି, ଟ୍ରୁଥ୍, ଲଭ୍। ଏଇଟା କ'ଣ? ଆମ ଭାବକୁ, ଲଭ୍କୁ ଆମେ କ'ଣ ପ୍ରକାଶ କରିପାରୁଛେ ନା ଆମ ବିଶ୍ୱାସକୁ କାହାକୁ ପ୍ରକାଶ କରିପାରୁଛେ? ଯେଉଁଟା ଆମେ ପ୍ରକାଶ କରିପାରୁନା ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍ ବା ଭାବବାଚକ ବିଶେଷ୍ୟ। ଅଦର ଟାଇପ୍ସ ଅଫ୍ ନାଉନ୍ କାଉଣ୍ଟେବଲ୍ ନାଉନ୍, ଅନକାଉଣ୍ଟେବଲ୍ ନାଉନ୍। ଯାହାକୁ ଗଣିପାରିବା ତାକୁ କାଉଣ୍ଟେବଲ୍, ଯାହାକୁ ଗଣିପାରିବା ନାହିଁ ତାକୁ ଅନକାଉଣ୍ଟେବଲ୍। କାଉଣ୍ଟେବଲ୍ କ'ଣ? ଏକ୍ଜାମ୍ପଲ୍ ଯାଉଛି ବୟ, ପେନ୍, ଗାର୍ଲ, ଯେମିତି ଗଣିପାରୁଛେ। ଅନକାଉଣ୍ଟେବଲ୍ରେ ୱାଟର, ଡାଲ୍, ସୁଗାର, ଆମେ ଆକୁ ଗଣିପାରୁନେ। ସେମିତି କାଉଣ୍ଟେବଲ୍ରେ ସିଙ୍ଗୁଲାର, ପ୍ଲୋରାଲ୍। ସିଙ୍ଗୁଲାର ପେନ୍, ପ୍ଲୋରାଲ୍ ପେନ୍ସ। ସିଙ୍ଗୁଲାର ଗାର୍ଲ, ପ୍ଲୋରାଲ୍ ଗାର୍ଲସ୍। ବୟ, ବଏଜ୍। ଏଇଟା କ'ଣ? ସିଙ୍ଗୁଲାର ପ୍ଲୋରାଲ୍ରେ ଯାଉଛି। ୱାଟର ଆମେ ଗଣିପାରୁନା, ଡାଲ୍ ଗଣିପାରୁନା, ସେଇଟା କ'ଣ? ଅନକାଉଣ୍ଟେବଲ୍।